ଏ ବର୍ଷ କାଲିଫର୍ଣ୍ଣିଆରେ ବସନ୍ତ ରଙ୍ଗ ବେରଙ୍ଗୀ ପୋଷାକ ପିନ୍ଧି ଆସିଛି। ଆମ ବାଡ଼ିପଟୁ ଦେଖାଯାଉଥିବା ଲଣ୍ଡା ପାହାଡ଼ଟା ଏ ବର୍ଷ ଶାଗୁଆ ରଙ୍ଗର ଟୋପିଟାଏ ପିନ୍ଧିଛି। ପ୍ରକୃତି ଉପହାସ କରୁଛି ଏଥର। ଜୀବଜନ୍ତୁ ଗୁଡ଼ା ହସୁଛନ୍ତି ଆମକୁ ଦେଖି। ଆମେ ସବୁ ଚିଡ଼ିଆଖାନାର ପଶୁ ଭଳିଆ ବନ୍ଦ ହେଇଯାଇଛୁ ନିଜର ଘର ଭିତରେ। ସବୁ ସମ୍ବନ୍ଧ ଆଜି ଲଙ୍ଗ ଡିଷ୍ଟାନ୍ସ ହେଇଯାଇଛି। ଆନ୍ତରିକତାର ମାପଦଣ୍ଡ ଆଜି ଫେସବୁକ୍ର ଲାଇକ୍ସ ଆଉ କମେଣ୍ଟ ଭିତରେ ଖୋଜୁଛି ମୁଁ। ଆଜିର ଏ ମିଟିଂଟା ସରୁନି, ଲମ୍ବି ଚାଲିଛି। ଘଣ୍ଟାର କଣ୍ଟା ଚାଲି ଚାଲି ଯେମିତି ଥକି ଛିଡ଼ା ହେଇଛି ମୋର ଅଫିସ ରୁମ୍ରେ। ଝରକା ପଟୁ ଦେଖିଲି ଦେବଦାରୁ ଗୁଡ଼ାକ ଠିଆ ହେଇଛନ୍ତି। ତାଙ୍କରି ଭିତରେ ଭିନ୍ନତା ଠିକ୍ 6 ଫୁଟ, ଆମର ସାମାଜିକ ଦୂରତା ପରି। ଡେକୋରେଟିଭ୍ ପ୍ଲାଣ୍ଟର ଡାଳ ଗୁଡ଼ାକ ବଢ଼ିଗଲେଣି, ଠିକ୍ ମୋ ମୁଣ୍ଡର ବାଳ ପରି। 2 ଜଣଙ୍କୁ ଟ୍ରିମିଂ ଦରକାର। 3 ମାସ ହେଲାଣି ଟ୍ରିମିଂ ହେଇନାହିଁ। ମୋତେ ଲମ୍ବା ବାଳ ଟିକିଏ ବି ଭଲ ଲାଗେନା। ମୋର ବାଳ ଟିକେ ଲମ୍ବା ହେଇଗଲେ ମୋତେ ବିଭୀଷଣ କଥା ମନେ ପଡ଼େ। ରାମାୟଣର ଚରିତ୍ର ବିଭୀଷଣ ବିଷୟରେ କହୁନାହିଁ ଆଜ୍ଞା। ଆମ ସାହିର ବୁଢ଼ା ବାରିକ ବିଭୀଷଣ। ଠିକ୍ ସାହି ମଝିରେ ତାର ଦୋକାନ। ଏପଟେ ରାମ ହୋଟେଲର ପକୁଡ଼ି, ଲଙ୍କା ଚଟଣି ଆଉ ଆଳୁଚପ୍ର ସ୍ୱାଦିଷ୍ଟ ବାସ୍ନା। ଆରପଟେ ଲକ୍ଷ୍ମଣର ସାଇକେଲ ଦୋକାନର ଠକ୍ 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 ଶବ୍ଦ। ପାଖରେ ଭାଗବତ ଟୁଙ୍ଗି, ଗଳି ଭିତରେ ଜଗନ୍ନାଥ ମନ୍ଦିର। ତାର ଦୋକାନ ସାମ୍ନାରେ ରଥ ଗଢ଼ା ହୁଏ ଖରାଦିନେ, ରଥ ଟଣା ହୁଏ ବର୍ଷା ଦିନେ। ସେଇଠି ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ହୁଏ। ସେଠି ସନ୍ଧ୍ୟାବେଳେ ଶଙ୍କର ଝାଲମୁଡ଼ି, ମକରାର ଗୁପଚୁପ୍ ଠେଲା, ସବୁ ଭିଡ଼ ତାରି ଦୋକାନ ସାମ୍ନାରେ। ପୁରାପୁରି ଷ୍ଟ୍ରାଟେଜିକ୍ ଲୋକେସନ୍। କିନ୍ତୁ ତା ପାଖକୁ କେହି ଯାଆନ୍ତିନି ବାଳ କାଟିବାକୁ। କେତେଟା ବୁଢ଼ା ଆଉ ତା ବୟସର ଲୋକଙ୍କୁ ଛାଡ଼ି। କାଁ ଭାଁ କେହି ପିଲା କି ଯୁବକ ଚାଲିଯାଆନ୍ତି। ମୁଁ ବି ବିଭୀଷଣ ପାଖକୁ କେବେ ଯାଉନଥିଲି ହେୟାର କଟ୍ ପାଇଁ। ପ୍ରତି ମାସେ 1.5 ମାସରେ ରବିବାର ଦିନ ବାପାଙ୍କ ସାଥିରେ ତାଙ୍କ ସାଇକେଲରେ 2 ଭାଇ, ଜଣେ ସାମ୍ନାରେ ଆଉ ଜଣେ ପଛରେ ବସି 3 କିଲୋମିଟର ଦୂରରେ ଥିବା ମଙ୍ଗଳବାର ବଜାର ଛକର ମଡ଼ର୍ଣ୍ଣ ସେଲୁନ୍ ପାଖକୁ ଯାଉଥିଲୁ। ଲବକୁଶ 2 ଜାଁଳା ଭାଇ। ପୁରା ଅମିତାଭ, ଶଶି କପୁର, ରାଜେଶ ଖାନ୍ନା, ସାଧନା କଟ୍ ବାଳ କାଟନ୍ତି। ଘଣ୍ଟେ 2 ଘଣ୍ଟା ୱେଟ୍ କରିବାକୁ ପଡ଼େ ସେଠି। ବହୁତ ଭିଡ଼। ଠିକ୍ ମନେ ଅଛି, ମୋର 7ମ ଶ୍ରେଣୀର ସ୍କଲାରସିପ୍ ପରୀକ୍ଷା ଆସୁଥିଲା। ବାପା ଅଫିସ କାମରେ 2 ସପ୍ତାହ ପାଇଁ ଭୁବନେଶ୍ୱର ଯାଇଥିଲେ। ସେଥର ପହିଲା ଥର ଯାଇଥିଲି ବିଭୀଷଣ ପାଖକୁ ହେୟାର କଟ୍ ପାଇଁ। 10x10ର ଛୋଟିଆ ରୁମ୍ଟାଏ। ପଡ଼ିଛି 2ଟା କାଠ ଚୌକି, ସିମେଣ୍ଟର ଗୋଟେ ବେଞ୍ଚ ବନା ହେଇଛି। ଗୋଟେ ଚୌକି ଉପରେ ମଇଳା ତକିଆଟିଏ ପକାଇଦେଲା ମୋ ପାଇଁ। ତା ଉପରେ ବସିଲି। ଦେଖିଲି ଚାରିପଟେ 2-3ଟା କଇଁଚି, ଗୋଟାଏ ମ୍ୟାନୁଆଲ୍ କ୍ଲିପର, 2ଟା ଖୁର, 3-4ଟା ବେରଙ୍ଗୀ ପାନିଆ, 2ଟା ଖରିଆ ରଙ୍ଗର ବ୍ରସ୍, କେଉଁ 80 କାଳର ମସିହା ବୋଟଲ ସ୍ପ୍ରେ କରିବା ପାଇଁ, ଆଉ ଖଣ୍ଡେ ଫିଟକିରି। ଆଗରେ 2ଟା ଦର୍ପଣ ଆଉ ପଛରେ 2ଟା ଦର୍ପଣ, ନିଜର ଝଲକ ଦେଖିବା ପାଇଁ। ଗୋଟାଏ ପୁରୁଣା ମର୍ଫି ରେଡ଼ିଓ, ତାହାର ଏଣ୍ଟେନା ଆଉ ବୁଢ଼ିଆଣୀ ଜାଳର ବନ୍ଧୁତା ହେଇଗଲାଣି ବେଶ।
ଛାତ ଉପରେ ଖେଁ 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 କରି ଚାଲିଛି ସିଲିଂ ଫ୍ୟାନ୍ଟାଏ। ଫ୍ୟାନ୍ଟା ଯେତେ ହାୱା ନ ଦେଉଛି ତାଠୁ ବେଶୀ ଆୱାଜ କରୁଛି। କେନ୍ତା କାଟମା ବାବୁ? ରେଡ଼ିଓକୁ ଅନ୍ କରୁ କରୁ ପଚାରିଲା। ପ୍ରଥମ ଥର ପାଇଁ ଏକା ଯାଇଥିଲି ହେୟାର କଟ୍ ପାଇଁ। ଟିକିଏ ନର୍ଭସ୍ ଥିଲି। ସାନ ଛୋଟ କରିଦିଅ। ଆଜକାଲ ଇ ଓଡ଼ିଆ ଗୀତ ନାଇଁ ବଜେଇକରି ବଙ୍ଗାଳୀ ଗୀତ ବଜାଉଛନ୍ ହୋ ରେଡ଼ିଓ ବାଲେ ବାବୁ। ବଡ଼ ଲୋକର ବିଟିଲୋ ଲମ୍ବା ଲମ୍ବା ଚୁଲ ଫୁଲ୍ ଭଲ୍ୟୁମ୍ରେ ବାସି ଆସୁଥିଲା ମର୍ଫି ରେଡ଼ିଓରୁ। ମୋତେ ଜଣା ନଥିଲା ସେ ପରା ଟିକିଏ କାଲା। କ'ଣ ବୁଝିଲା କେଜାଣି ମୋ ବାଳକୁ ଟିକି ଟିକି କରି କାଟିଲା। ସତେ ଯେମିତି ଏକ ନୂଆ ଗବେଷଣା କରୁଥିଲା ପିଲାଙ୍କ କେଶ ଉପରେ। ବାଳ କାଟିବା ସମୟରେ ଚାଲିଥାଏ ତା'ର ନନ୍ଷ୍ଟପ୍ ଉପଦେଶ ବାଣୀ। ମହାଭାରତ ରାମାୟଣର କାହାଣୀ। କେମିତି ମହାତ୍ମା ଗାନ୍ଧୀଙ୍କ ସଭାକୁ ଚାଲି ଚାଲି ଯାଇଥିଲା 5 ମାଇଲ ସେ 10 ବର୍ଷ ବୟସରେ। ହିନ୍ଦୁ ମୁସଲିମ ଦଙ୍ଗା ଭିତରେ କେମିତି ସେ ଲୁଚି ଯାଇଥିଲା। ଆମ ସହରର ସତେ ଯେମିତି ଏକମାତ୍ର ଐତିହାସିକ। ପୁଣି ପ୍ରେସ୍ ବ୍ୟୁରୋ ଆମ ସାହିର। ସବୁ ତାଜା ଖବର ତା ପାଖରେ। କିଏ ବିଦେଶ ଗଲା, କିଏ କାହା ସ୍ତ୍ରୀକୁ ବାଡ଼ାଏ, କେଉଁ ଟୋକା କାହାକୁ ପ୍ରେମ କରେ, ସବୁ ତାକୁ ଜଣା। ତାର ଦାମ ମାତ୍ର 2 ଟଙ୍କା। ଆରେ ବାପା ତ ମଡ଼ର୍ଣ୍ଣକୁ 4 ଟଙ୍କା ଦିଅନ୍ତି। ମୁଁ କାହିଁକି ଆଉ ଲବକୁଶ ପାଖକୁ ଯିବି? ସେଦିନ ହେୟାର କଟ୍ ନେଇ ଫେରିବା ବେଳକୁ ମୋ ବାଳର ଷ୍ଟାଇଲ ଦେଖି ସାହି ପଡ଼ିଶା ସମସ୍ତେ ହସିଲେ। କିଏ କହିଲା କଂସା କଟ୍, ଆଉ କିଏ କହିଲା ଖୁରୀ କଟ୍। ମୋତେ କାହିଁକି ଖୁବ୍ ଭଲ ଲାଗିଲା ମୋର ସର୍ଟ ହେୟାର। 5 ଥର ଦର୍ପଣ ଦେଖିଲା ପରେ ଲାଗିଲା ଏ ହେୟାର କଟ୍ ମୋତେ ଖୁବ୍ ମାନୁଛି। ବିଭୀଷଣର ବକର ବକର ଉପଦେଶ ମୋ ଅଜାଙ୍କର ବକର ବକର ଭଳିଆ ଲାଗିଲା। ତା ପରଠୁ ମୁଁ ବିଭୀଷଣ ଠାରୁ ସବୁବେଳେ ବାଳ କଟାଏ। ସହର ଛାଡ଼ି ରାଉରକେଲା ଗଲା ପରେ, ହଷ୍ଟେଲରେ ରହିଲା ପରେ, ଦିଲ୍ଲୀ ବମ୍ବେରେ ଚାକିରି କଲା ପରେ ଘରକୁ ଆସିଲେ ସବୁବେଳେ ବିଭୀଷଣ ପାଖକୁ ଯାଏ। ଲଣ୍ଡନରୁ ଫେରିଥାଏ ସେଥର। ଆସିବାର 2 ମାସ ପୂର୍ବରୁ ହେୟାର କଟ୍ ପାଇଁ ଯାଇନଥିଲି। ଲମ୍ବା ଲମ୍ବା ବାଳ ଜଟାଧାରୀ ବାବାଙ୍କ ଭଳିଆ ହେଇଯାଇଥିଲା। ତା ଦୋକାନ ସାମ୍ନାରେ ପହଞ୍ଚିବା ମାତ୍ରେ ବିଭୀଷଣ ଖୁସିରେ ଗଦଗଦ ହେଇଗଲା। ବାବୁ ତମେ ହେନ୍ତା କି ହେନ୍ତା ଅଛ ହୋ? ମୁଇଁ ଭାବୁଥିଲି ଯେ ତମେ ହେନା ସାହେବ ବାଗିର ଗୋରା ହେଇଯାଇଥିବ। ହେନା ସାହେବ ଆମ ସାହିର ଗୋଟେ ଇଂରେଜ ଥିଲା। ବିଭୀଷଣକୁ ପରା ଏବେ 75 ବର୍ଷ। ତା ଥରୁଆ ହାତରେ ଘଣ୍ଟେରୁ ଅଧିକା ବାଳ କାଟିଲା ମୋର ପିଲାଦିନର କାହାଣୀ ବଖାଣି କରୁ କରୁ। ମୋ ଚଗଲାଗିରି, ହାଇସ୍କୁଲର ଗୀତିନାଟ୍ୟରେ ମୁଁ କେମିତି ଶୃପଣେଖାର ରୋଲ୍ କରିଥିଲି। ମୋର ବ୍ରତ, ନାନୀ ବାହାଘର ସବୁ ତାର ମନେ ଥିଲା। ପିଲାଦିନର ସ୍ମୃତି ସବୁ ଜଳ ଜଳ ହୋଇ ଦେଖାଗଲେ ତାର ମଇଳା ଦର୍ପଣରେ। ସେ ମନେ ପକାଇଦେଲା ମୁଁ କେମିତି +2 ପରୀକ୍ଷାରେ ଫେଲ୍ ହେଇଯାଇଥିଲି ପ୍ରଥମ ଥର। ସାହିର ସମସ୍ତେ କହିଲେ ପିଲାଟା ଖରାପ ହେଇଗଲା, ମନ୍ଦ ସାଙ୍ଗରେ ପଡ଼ିଲା, ଆଉ ପାଠ ପଢ଼ୁନି। ତାରି ଭିତରେ ମୁଁ ଯାଇଥିଲି ତା ପାଖକୁ ହେୟାର କଟ୍ ପାଇଁ। ଏବେ ବି ମନେ ଅଛି ତାର ଉପଦେଶ, ବାବୁ ତୁମେ କର୍ମ କରିଚାଲ ହୋ। ଲକ୍ଷ୍ମଣ ବି ମରୁ ମରୁ ବଞ୍ଚିଥିଲେ, ଭୀମ ବି ପହଲା ଥର ହାରିଥିଲେ। ତମେ ବି ଭଲ କରବ, ସବୁ ଠିକ୍ ହେଇଯିବ। ତମେ ବି ବଡ଼ ହେବ, ଫରେନ୍ ଯିବ। ମୋଠୁ, ମୋ ପରିବାରଠୁ ବିଭୀଷଣର କନଫିଡେନ୍ସ ମୋ ଉପରେ ଅଧିକା। ବାହା ପରେ ପ୍ରଥମ ଥର
ପାଇଁ ଫେରୁଛି ଇଣ୍ଡିଆ। ମାର୍ଚ୍ଚ ମାସ, ଲମ୍ବା ଲମ୍ବା ବାଳ। ପୁଣି ଥରେ ମୋ ବାଳଗୁଡ଼ାକ ବିଭୀଷଣର କଇଁଚିର ସାନ୍ନିଧ୍ୟ ପାଇଁ ଅପେକ୍ଷା କରିଛନ୍ତି। ସ୍ତ୍ରୀ ତାଗିଦ ଦେଲା, ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯାଉଛ, ବାଳ କାଟିକି ଆସ। ମୁଁ କହିଲି, ଇଣ୍ଡିଆ ଯାଉଛି, ଆମ ସାହିରେ 15 ଟଙ୍କାରେ ବାଳ କାଟିବି, ଏଠି କାହିଁକି $15 ଦେବି। 40 ଘଣ୍ଟାର ଫ୍ଲାଇଟ୍ ଟ୍ରେନ୍ ଧରି ପହଞ୍ଚିଲୁ ଆମର ସହର, ଆମରି ସାହି। ତା ପରଦିନ ଶ୍ୱଶୁର ଘର ଯିବା ପୂର୍ବରୁ ଯାଏ ବିଭୀଷଣ ପାଖରୁ ହେୟାର କଟ୍ କରି ଆସେ। ତା ଦୋକାନ ସାମ୍ନାରେ ପହଞ୍ଚିଲି। ବେଶ ବଦଳି ଯାଇଛି ଆମରି ସାହି। ନୂଆ ସହରର ବେଶ ସାଜିଛି। ରାମର କୋଡ଼ିଆ ହୋଟେଲ ଜାଗାରେ ବଡ଼ ରେଷ୍ଟୁରାଣ୍ଟ ଖୋଲିଛି। ଲକ୍ଷ୍ମଣର ସାଇକେଲ ଦୋକାନ ଜାଗାରେ ଗୋଟାଏ ବିଦେଶୀ ମଦ ଦୋକାନ। ଭାଗବତ ଟୁଙ୍ଗି ଜାଗାରେ ଗୋଟାଏ ବିରାଟ କଲ୍ୟାଣ ମଣ୍ଡପ। କିନ୍ତୁ ବିଭୀଷଣ ସେଲୁନ୍ ଠିକ୍ ସେମିତି ଠିଆ ହେଇଛି। 30 ବର୍ଷ ତଳେ ଯେମିତି ଥିଲା ଠିକ୍ ସେମିତି। ସତେ ଯେମିତି ଅପେକ୍ଷା କରିଥିଲା ମୋତେ ବିଦେଶୀ ପୁଅର ଫେରିବା ବାଟକୁ। ତା ଦୋକାନଟା ବନ୍ଦ। ସାମ୍ନାରେ ଛିଡ଼ା ହେଇଥିବା ଯୁବକଟାକୁ ପଚାରିଲି, ଆଜି ସେଲୁନ୍ ଖୋଲିବେନି କି? ତାର ଉତ୍ତର ଶୁଣି ମୁଁ ହତବାକ୍ ହେଇଗଲି। ସେ କହିଲା, ବିଭୀଷଣ ବାବା ଆଜି ରାମ ପାଖକୁ ଚାଲିଗଲେ। ହେଟା ଦେଖୁନ୍ ତାଙ୍କର ସବୁ ଯାତ୍ରା ଯାଉଛି ହେଇଛନ୍। ଦୂରରୁ ଶୁଭୁଥିଲା, ରାମ ନାମ ସତ୍ୟ ହେ। ବିଶ୍ୱାସ କରିପାରିଲିନି ମୁଁ। ଆଖି ମୋର ଛଳ ଛଳ ହେଇଗଲା। ବିଭୀଷଣର ଚିତା ସହ ମୋ ପିଲାଦିନର ସ୍ମୃତିର ଡାଏରୀ ସବୁ ପୃଷ୍ଠା ଜଳି ଧ୍ୱଂସ ହେଇଗଲା। ମୋର ଲମ୍ବା ଲମ୍ବା ବାଳ ଧରି ଫେରିଲି ଘରକୁ। ସେମିତି ମୋର ଶ୍ୱଶୁର ଘରକୁ ଗଲି, ସେମିତି ଫେରିଲି ଆମେରିକା ମୋର ଲମ୍ବା ଲମ୍ବା ବାଳ ଧରି। ସେଦିନୁ ଲମ୍ବା ବାଳ ହେଲେ ବିଭୀଷଣ ଅଜା କଥା ମନେ ପଡ଼େ। ସେଦିନୁ ଲମ୍ବା ବାଳ ହେଲେ ବିଭୀଷଣ ଅଜା କଥା ମନେ ପଡ଼େ।